ମୋର ପ୍ରିୟ ଆର୍ଥିକ ଦୁର୍ବଳ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ବିନମ୍ର ନମସ୍କାର ସହ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏବେ ଆମେ ଆମ ଦେଶର ସଂରକ୍ଷଣ ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କରିବା। ପ୍ରକୃତରେ ଏ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା କ'ଣ ପାଇଁ? ଆର୍ଥିକ କ୍ଷେତ୍ରରେ ପଛରେ ରହିଯାଇଥିବା ଜନତାକୁ ଆଗକୁ ନେବା ପାଇଁ ତ। କିନ୍ତୁ ଏବେ ସଂରକ୍ଷଣର ପ୍ରକୃତ ଫାଇଦା ନେଉଛନ୍ତି କେଉଁମାନେ? ଏଇ ଅନୁସୂଚିତ ଜାତି, ଜନଜାତି, ଓବିସି, ମହିଳା ଇତ୍ୟାଦିମାନଙ୍କ ମଧ୍ୟରେ ଯେଉଁମାନେ ଆର୍ଥିକ ସଚ୍ଛଳ, ସଂରକ୍ଷଣର ପୂର୍ଣ୍ଣ ଫାଇଦା ସେଇମାନେ ହିଁ ନେଉଛନ୍ତି। କାରଣ ବର୍ତ୍ତମାନ ସମାଜରେ ଯିଏ ଆର୍ଥିକ ଦୁର୍ବଳ, ସିଏ ଶିକ୍ଷାରେ ମଧ୍ୟ ଦୁର୍ବଳ। ଯିଏ ଆର୍ଥିକ ସ୍ୱଚ୍ଛଳ, ସିଏ ଶିକ୍ଷାରେ ମଧ୍ୟ ସୁଦୃଢ଼। ଚୟନ ଯେହେତୁ ଶିକ୍ଷା ଉପରେ ଆଧାରିତ, ସଂରକ୍ଷଣର ସୁଯୋଗ ଆର୍ଥିକ ଦୁର୍ବଳମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଦେଶର ଆର୍ଥିକ ଦୁର୍ବଳମାନଙ୍କୁ 100% ସଂରକ୍ଷଣ ସୁବିଧା ଦିଆଯିବା ଉଚିତ। ତା ନହେଲେ ଏମାନଙ୍କ ସଂଖ୍ୟା ଭାରତ ଜନସଂଖ୍ୟାର ଯେତିକି ଶତାଂଶ, ଅନ୍ତତଃ ପକ୍ଷେ ଏମାନଙ୍କୁ ସେତିକି ଶତାଂଶ ସଂରକ୍ଷଣ ସୁବିଧା ଦିଆଯିବା ଜରୁରୀ। କିନ୍ତୁ ଦିଆଯାଏ ମାତ୍ର 10%, ଯେଉଁଥିରେ ବାର୍ଷିକ 8 ଲକ୍ଷ ଟଙ୍କା ଆୟ ଥିବା ପରିବାର ଅନ୍ତର୍ଭୁକ୍ତ, ଯେଉଁମାନଙ୍କ ସଂଖ୍ୟା ଭାରତ ଜନସଂଖ୍ୟାର 95%। ଅର୍ଥାତ୍ ଆର୍ଥିକ ଦୁର୍ବଳମାନେ କିପରି ସୁଯୋଗ ନ ପାଇବେ, ଏଥିପାଇଁ ରୀତିମତ ଯୋଜନା ମଧ୍ୟ ହେଲା ଭଳି ଲାଗୁଛି। ଏଣୁ ଆମେ ଦାବି କରୁଛୁ, ମାସିକ ମୁଣ୍ଡ ପିଛା 7,000 ଟଙ୍କାରୁ କମ୍ ଆୟ ଥିବା ପରିବାରମାନଙ୍କୁ ଆର୍ଥିକ ଦୁର୍ବଳ ଶ୍ରେଣୀଭୁକ୍ତ କରାଯାଇ ଏମାନଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ 100% ସ୍ଥାନ ସଂରକ୍ଷଣ ସୁବିଧା ଦିଆଯାଉ।